ଛାଡ଼ିଲା ରେ ମୋ ଶିକ୍ଷା ଅଭିଯାନ। ଜ୍ଞାନ ଦୀପ ଜାଳି। ହେଉଛି ଜ୍ଞାନ ଦୀପ ଜାଳି। ଆଉ ଅଜ୍ଞାନକୁ ନାଶିଲା ରେ। ମୋ ଶିକ୍ଷା ଅଭିଯାନ। ସରକାର ଛାଡ଼ିଲା ରେ ମୋ ଶିକ୍ଷା ଅଭିଯାନ। ଆଜ୍ଞା, ଏ କାର୍ଯ୍ୟକ୍ରମଟା କେବେଠାରୁ ଆରମ୍ଭ ହେଲା ନା? ଆଗରୁ ନଥିଲା ଏହି 2002। ଏ ଆଗରୁ ନଥିଲା ଏହି 2002। ଆରେ ମସିହାରୁ ଆସି ଏହି। ଏ ମତେ ମୋ ଶିକ୍ଷା ଅଭିଯାନ। ସରକାର ଛାଡ଼ିଲା ରେ ମୋ ଶିକ୍ଷା ଅଭିଯାନ। କାର୍ଯ୍ୟକ୍ରମଟା ଆଜ୍ଞା ସରକାରଙ୍କର 2002 ମସିହାରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉଛି। ଆଗକୁ ମଧ୍ୟ ଏମିତି ଚାଲୁ ରହିବ। ଚାଲୁ ରହିବ। କାହିଁକି? ହଁ। ଏ ସେ ସମୟରେ ଆଉ ନାଁ କଣ ଥିଲା? କଣ? ନା ତାର ଡିପିପି ଓଡ଼ିଶାରେ ଗଲା ବ୍ୟାପି। ନା ତାର ଡିପିପି ଓଡ଼ିଶାରେ ଗଲା ବ୍ୟାପି। ଆରେ ମୂର୍ଖ ରହିଥିଲା ବାପି। ମୂର୍ଖ ରହିଥିଲା ବାପି। ଯେତେ ପାଠ ପଢିଲା ରେ। ମୋ ଶିକ୍ଷା ଅଭିଯାନ। ସରକାର ଛାଡ଼ି ଶିକ୍ଷା ଅଭିଯାନ। ପିଲାମାନେ, 2002 ମସିହାରେ ସରକାର ଯେତେବେଳେ କାର୍ଯ୍ୟକ୍ରମଟାକୁ ଆରମ୍ଭ କଲେ, ସେତେବେଳେ ନାଁ ଥିଲା ତାର ଡିପି। ଆଚ୍ଛା ଆଚ୍ଛା ତାପରେ ଏହା ସର୍ବଶିକ୍ଷା ଅଭିଯାନ। ବର୍ତ୍ତମାନ ସମଗ୍ର ଶିକ୍ଷା ଅଭିଯାନ ବା ମୋ ମୋ ଶିକ୍ଷା ଶିକ୍ଷା ଅଭିଯାନ ବା ମୋ ସ୍କୁଲ ଅଭିଯାନ ଆଚ୍ଛା, ଆଚ୍ଛା। ପାଦ ଦେଇଛି। ସେଇଟା ନା ସେ ସେଇ ଚାଲିଯିବ, ବଢି ଚାଲିଯିବ। କାହିଁକି? ହଁ। ତେଣୁ ପିଲାମାନେ, ହଉ ଆସ ମୋ ଭାଇ ଭଉଣୀ, ସମଗ୍ର ଶିକ୍ଷା ଅଭିଯାନ ପୁଣି। ଭାଇ ଭଉଣୀ, ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ। ପାଠ ପଢିବା ମନକୁ ଜାଣି। ଭାଇ ଭଉଣୀ, ପାଠ ପଢିବା ମନ ଜାଣି। ଭାଇ ଭଉଣୀ, ମୋ ଭାଇ ଭଉଣୀ, ପାଠ ପଢିବା ମନ ଜାଣି। ଭାଇ ଭଉଣୀ। ପିଲା ମନ ଲଗେଇ ପାଠ ପଢିବା, ଇଏ କେହି ନ ରହିବା ଘରେ ସଭିଏଁ ଚଳିବା। ବିଦ୍ୟାଳୟରେ ଭାଇ ଭଉଣୀ, ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ। ସ୍କୁଲ ଟାଇମିକୁ ଜାଣି। ଆରେ ଭାଇ ଭଉଣୀ, ସ୍କୁଲ ଟାଇମିକି ଜାଣି। ଆରେ ଭାଇ ଭଉଣୀ, ମୋ ଆରେ ଭାଇ ଭଉଣୀ। ପିଲାମାନେ, ଅଙ୍ଗନବାଡି ସମୟ ହେଲେ ଠିକ ସମୟରେ ଆସି ପହଞ୍ଚିବ, ପାଠ ପଢିବ। କାହିଁକି? ହଁ କର। ହଁ, ଭଲ ପିଲା। ଆଉ ପିଲାମାନେ, ଆମର ପାଠ ପଢିବା ପାଇଁ ହେଲେ କେତେ ବର୍ଷରେ ନାଁ ଲେଖିବା? କେତେ ବର୍ଷ? ଯେତେବେଳେ ଶିଶୁଟିଏ ଜନ୍ମଗ୍ରହଣ କରିବ, ଜନ୍ମ ନେବାର କ୍ରମେ କ୍ରମେ 3 ବର୍ଷ ହେଲେ ପିଲାମାନଙ୍କର ନାଁ ଅଙ୍ଗନବାଡି। ଅଙ୍ଗନବାଡି ଲେଖା ହବ। 3 ବର୍ଷ ପିଲାଟି ଅଙ୍ଗନବାଡି ପାଠ ପଢିବ। ଆଚ୍ଛା, ଅଣ୍ଡା ଛତୁଆ ଖାଇବ। ହଁ, ଖାଲି କଣ ଅଣ୍ଡା ଛତୁଆ? ଏ ଗଜା, ଅଣ୍ଡା, ଛତୁଆ କେତେ କଣ ଖାଇବ। ଖାଲି ସେତିକି ନୁହଁ। ଆଉ? ଯେତେବେଳେ ପିଲାକୁ 6 ବର୍ଷ ହବ, ଏ 6ରୁ 14 ବର୍ଷ ବିଦ୍ୟାଳୟ ପାଠ। ଭାଇ ଭଉଣୀ, ମୋ ଭାଇ ଭଉଣୀ, ମୋ ଭାଇ ଭଉଣୀ। ପ୍ରାଥମିକ ପଢା ହେବ। ଶେଷ ଭାଇ ଭଉଣୀ, ପ୍ରାଥମିକ ପଢା ହେବ ଶେଷ। ଭାଇ ଭଉଣୀ, ମୋ ଭାଇ ଭଉଣୀ, ପ୍ରାଥମିକ ପଢା ହେବ ଶେଷ। ଭାଇ ଭଉଣୀ। ତେଣୁ 6 ବର୍ଷ ହେଲେ ପିଲାମାନଙ୍କର ନାଁ ଆଜ୍ଞା ଆମେ ସ୍କୁଲରେ ଲେଖିବା। 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଟି ସ୍କୁଲରେ ଯୋଉ ପାଠ ପଢିବ, 14 ବର୍ଷ ସମୟକୁ ତାର ପ୍ରାଥମିକ ପାଠ ପଢା ସରିଥିବ। ଅଷ୍ଟମ କ୍ଲାସ ସରିଯିବ। ଅଷ୍ଟମ କ୍ଲାସ ସେ ପାସ୍ କରିବ। ନାଇଁ କି? ହଁ। କିନ୍ତୁ ଆଜ୍ଞା, ବର୍ତ୍ତମାନ ସମୟରେ ବାପା ମାଙ୍କ ହାତରୁ ଗୋଟାଏ ଟଙ୍କାଟେ ଖର୍ଚ୍ଚ ହଉନି ସ୍କୁଲରେ ପିଲା ପାଠ ପଢିବା ପାଇଁ କିମ୍ବା ଅଙ୍ଗନବାଡିରେ ପାଠ ପଢିବା ପାଇଁ। ସରକାର ସରକାର ସବୁ କିଛି ସରକାର ବହନ ଦଉଛନ୍ତି। କରୁଛନ୍ତି। ଆଉ କଣ? ହଁ। ସରକାର କଣ କଣ ସବୁ କଣ ଦଉଛନ୍ତି? ଦଉଛନ୍ତି? ମା ମାନେ ଗୋ, ସୁଜ୍ଞ ଗୋ, ଏବେ ଶୁଣ ଦେଇ। ମା ମାନେ ଗୋ, ସୁଚେତନ ଗୋ, ଏବେ ଶୁଣ ଦେଇ କରି ମନ। କାମ ଛାଡ଼ିବା ପାଠ ପଢିବା ଆମ ସରକାରଙ୍କ ଆହ୍ୱାନ। କାମ ଛାଡ଼ିବା ପାଠ ପଢିବା ଆମ ସରକାରଙ୍କ ଆହ୍ୱାନ। ପାଠ ପଢିଥିଲେ ଦୁଃଖ ଘୁଞ୍ଚିଯିବ। ପାଠ ପଢିଥିଲେ ଦୁଃଖ ଘୁଞ୍ଚିଯିବ। ଦୁଃଖରେ କାଟିବ ଦିନ ଗୋ। ଶୁଣ ଦେଇ କରି ମନ। ମା ମାନେ ଗୋ, ସୁଜ୍ଞ ଗୋ, ଏବେ ଶୁଣ ଦେଇ କରି ମନ। କାମ ଛାଡ଼ିବା ପାଠ ପଢିବା ଆମ ସରକାରଙ୍କ ଆହ୍ୱାନ। କାମ ଛାଡି ପାଠ ପଢିବା ପାଇଁ କି ଆମ ସରକାରଙ୍କର, ଆମ ସମସ୍ତଙ୍କ ପାଇଁ କି ଆହ୍ୱାନ। ପିଲାମାନଙ୍କୁ ଠିକ